ବାପା ପୋଲିସ ପାୱାର ଦେଖାଉଛନ୍ତି ପୂର୍ବତନ ସ୍ତ୍ରୀ ମିଛ କେସ୍ରେ ଫସାଇବାକୁ ଦେଉଛନ୍ତି ଧମକ ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ବୁଲା ଡକ୍ଟର୍ସ କଲୋନୀର ଚିନ୍ତାମଣି ନାମକ ଜଣେ ବ୍ୟକ୍ତି ସୂଚନା ଅନୁସାରେ ଚିନ୍ତାମଣି ଦାସ ସମ୍ବଲପୁରର ମମତା ଦାସଙ୍କୁ 2008ରେ ବିବାହ କରିଥିଲେ ଦୁଇ ବର୍ଷ ପରେ ଏକ ପୁତ୍ର ଜନ୍ମ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବାରୁ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁଅ ମା ପାଖରେ ରହିବା ସହ ମଝିରେ ମଝିରେ ବାପା ମଧ୍ୟ ଦେଖା କରିପାରିବ ହେଲେ ପୁଅକୁ ଦେଖା କରିବାକୁ କହିଲେ ପୂର୍ବତନ ସ୍ତ୍ରୀ ଦେଖାଉଛନ୍ତି ପୋଲିସର ପାୱାର ମିଛ କେସ୍ରେ ଫସାଇବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଚିନ୍ତାମଣି ଦାସ ମୋର ଜଣଙ୍କର ଗୋଟେ ପୋଲିସ ଓଡ଼ିଶା ପୋଲିସ ଯିଏକି କନଷ୍ଟେବଲ ଭାବରେ ଏଠି ସମ୍ବଲପୁରରେ କାର୍ଯ୍ୟରତ ଅଛନ୍ତି ଚାକିରି କରୁଛନ୍ତି ତାଙ୍କ ସାଙ୍ଗେ ମୋର ବିବାହ ହୋଇଥିଲା ଫଳରେ ଚାକିରି ବାହାନା ଦେଖିକିରି ଆମକୁ ନିର୍ଯାତନା ଦେଇଛନ୍ତି ସବୁ କରିଛନ୍ତି ଚେଷ୍ଟା କଲି ଯେତେବେଳେ ଘରକୁ ଆସିକି ମିଶିକି ରହିବା ଲାଗି ସେ କେତେବେଳେ ବି ଘର ସଂସାର କରିବା ଲାଗି ରାଜି ହେଲାନି ସମ୍ବଲପୁର କୋର୍ଟରେ ଅର୍ଡ଼ର ଦିଆଗଲା କି ତାଙ୍କୁ ଛୁଆ ତାଙ୍କ ପାଖରେ ରହିବ ଆଉ ମୁଁ ମଝି ମଝି ଯେବେ ବି ଦେଖା ହେବାକୁ ଇଚ୍ଛା ହେବ ଯାଇକି ତାଙ୍କୁ ଭେଟ ହିଁ କରିପାରିବି ମୁଁ ତାଙ୍କୁ ଫୋନ୍ କଲି ମୋ ବାପା ମାଆଙ୍କ ଦେହ ଭଲ ନଥିଲା ସେମାନେ ସେ ଛୁଆକୁ ଦେଖିବାକୁ ଚାହିଁଲେ ମୁଁ ଫୋନ୍ କଲି ତ ସେ ମୋତେ ବହୁତ ଜୋରସେ ଧମକ ଚମକ ରାଗିଲେ ମୋ ଉପରେ ଆଉ ଛୁଆକୁ ଭେଟ କରିଦେବିନି କହିଲେ ଏତିକି କଲା ପରେ ତାପରେ ତାଙ୍କ ଭାଇ ଯିଏକି ଦୀପକ ଦାସ ଯିଏକି କନଷ୍ଟେବଲ ଅଛନ୍ତି ସେ ଆସିକରି ମୋତେ ଘରେ ଆମ ଘରକୁ ଆସିଲେ ଆଉ ଆମ ଘରେ ଆସିକି ମାରପିଟ ଝଗଡ଼ା କଲେ ମୋତେ ଜୀବନ ମାରିଦେବା ଧମକି ଦେଲେ ମୋ ତଣ୍ଟି ଚିପିଲେ ମୋ ମାଆକୁ ଧକ୍କା ଦେଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଲେ କୋର୍ଟକୁ ଆମେ ମାନିବୁନି ଆମେ ହେଉଛି ପୋଲିସ କୋର୍ଟକୁ ମାନିବୁନି ଗତ 13 ତାରିଖରେ ଚିନ୍ତାମଣି ପୁଅକୁ ଦେଖିବା ପାଇଁ ମମତାଙ୍କୁ ଫୋନ୍ କରିଥିଲେ ହେଲେ ତା ପରଦିନ ମମତାଙ୍କ ଭାଇ ଦୀପକ ଦାସ ଓ ତାଙ୍କର କିଛି ବନ୍ଧୁ ଚିନ୍ତାମଣିଙ୍କ ଘରକୁ ଯାଇ ତାଙ୍କୁ ହତ୍ୟା ଧମକ ଦେବା ସହ ପଥର ମାରିଥିବା ଅଭିଯୋଗ ହୋଇଛି ଏମିତିକି ଚିନ୍ତାମଣିଙ୍କ ମାଆଙ୍କୁ ମଧ୍ୟ ଧକ୍କା ମାରିଥିବା କହିଛନ୍ତି ଚିନ୍ତାମଣି ଖାଲି ଏତିକି ନୁହେଁ ଦୁଇ ଦିନ ପୂର୍ବରୁ ଚିନ୍ତାମଣି ସମ୍ବଲପୁର ଆସୁଥିବା ସମୟରେ ଦୀପକର କିଛି ସାଙ୍ଗ ରାସ୍ତାରେ ତାକୁ ଅଟକାଇ ଧମକ ଚମକ ଦେଇଥିଲେ ଏରେ ଆଜି ଚିନ୍ତାମଣି ନିଜ ପରିବାର ସହ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି ସେମିତି କିଛି ଭଲ ବ୍ୟବହାର କରନ୍ତି ନାହିଁ ସବୁବେଳେ ତାଙ୍କର ମା ଘରକୁ ମନ ଆଚ୍ଛା ନାତିକୁ ଦେଖିବା ପାଇଁ ଗଲେ ବି ସେ ଆମକୁ ଟାଇମ୍ ମାଗିବ କିନ୍ତୁ ନାହିଁ ନାତିକୁ ଦେଖେଇବେ ହଁ ତଣ୍ଟି ଚୁପି ଦେଇଥାନ୍ତା ଆଉ କିଛି ସମୟ ପରେ ପଥର ବି କଚାଳି ଦେଇଥାନ୍ତା ତା ଭାଇ ଯେଉଁ ଆସିଥିଲା ମାରିବା ପାଇଁ ପୁଅକୁ ମୋତେ ଧୋକା ଦେଲା ମୋ ପୁଅର ପୁରା ତଣ୍ଟିକି ଚିପି ଦେଉଥିଲା ସେଠୁ ମୁଁ ଏମିତି ଘରେ ଆସିଲି ସେଠୁ ମୁଁ ପାଖକୁ ଗଲାବେଳକୁ ମୋତେ ଠେଲି ଦେଲା ମୋର କହଣି ଫହଣି ଖଣ୍ଡିଆ ହୋଇଗଲା ମମତା ଦାସ ଓ ତାଙ୍କ ଭାଇ ଦୀପକ ଦାସ ଦୁହେଁ ପୋଲିସ ବିଭାଗରେ ଚାକିରି କରୁଥିବାରୁ ପୋଲିସ ପାୱାର ଦେଖାଇ ବିଭିନ୍ନ ସମୟରେ ଧମକ ଦେଉଥିଲେ ଘଟଣା ନେଇ ଚିନ୍ତାମଣି ପୂର୍ବରୁ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିନାହିଁ ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ